ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କୁ ଫୁଡ଼୍ ମାନିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍ ମାନେ, ଆଜି ଆମେ ଗୋଟେ ନୂଆ ଶୈଳୀରେ ଚିକେନ୍ ପ୍ରସ୍ତୁତ କରିବା, ଯାହା କାଶ୍ମୀର ଚିକେନ୍। କାଶ୍ମୀର ଚିକେନ୍ ପାଇଁ ମୁଁ ଏଠି 1 କେଜି ଚିକେନ୍ ନେଇଛି, ଯାହାକୁ ମୁଁ ଏଠି କ୍ଲିନ୍ କରି ରଖିଛି। ଏଠି ମୁଁ 3 ଚାମଚ ସୋରିଷ ତେଲ ରଖିଛି। ଏଠି 2 ଚାମଚ ମୁଁ ଘିଅ ରଖିଛି, 2 ଚାମଚ ଦହି, 3 ଚାମଚ ଚିକେନ୍ ମସଲା, 2 ଚାମଚ ଲୁଣ। ଲୁଣଟି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। 1 ଚାମଚ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ, ଅଦା ରସୁଣର ବଟାଟା ରଖିଛି। ଟମାଟୋ 4ଟି ବାଟିକି ତାକୁ ପ୍ୟୁରି କରି ରଖିଛି। ଆଉ ଏଠି 1 କପ୍ କ୍ଷୀର ରଖିଛି। ଆଉ ଏଠି ପିଆଜକୁ ମୁଁ ଚୁନ ଚୁନକି କାଟିକି 3ଟି ପିଆଜ ରଖିଛି, ଆଉ 2ଟି କଞ୍ଚା ଲଙ୍କା ଏଠି କାଟିକି ରଖିଛି। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା କାଶ୍ମୀର ଚିକେନ୍। ତ ପ୍ରଥମେ ଚିକେନରେ 1 ଚାମଚ ଲୁଣ ପକାଇଲେ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ପକାଇକି ଆକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ଏଠି ଦେଖନ୍ତୁ, ଚିକେନଟିକୁ ଭଲ ଭାବେ ମୁଁ ମ୍ୟାରିନେଟ୍ କରି ନେଉଛି। ଏବେ ଚିକେନଟି ଆମର ମ୍ୟାରିନେଟ୍ ହେଇଯାଇଛି। ଆକୁ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ଟି ଗରମ ହେଇଯାଇଛି। ଏବେ ସୋରିଷ ତେଲ 3 ଚାମଚ ପକାଇ ଦେଉଛି। ଏବେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଗୁଡ଼ାକ ଏଥିରେ ପକାଇ ଦେଉଛି। ଚିକେନଟିକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଢାଙ୍କୁଣୀ ଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଦେଖନ୍ତୁ, 3-4 ମିନିଟ୍ ପରେ ଚିକେନଟି ଆମର ଭାଜି ହେଇଯାଇଛି। ଏକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏ ଚିକେନଟା ପୁରା ଗୋଟେ ନ୍ୟୁ ଷ୍ଟାଇଲରେ ବନିବ। ଆପଣ ଆକୁ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, ଏଇଟା ବହୁତ ଭଲ ଲାଗିବ। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲର ହେବ। ହୋଟେଲରେ ବି ଆପଣମାନେ ଯେମିତି ଚିକେନ ଖାଇଥିବେ ଆଉ ନୂଆ ଷ୍ଟାଇଲର ଯେମିତି ସବୁ ଚିକେନ ଆପଣ ଖାଇଥିବେ, ଏଇଟା ଗୋଟେ ଅଲଗା ପ୍ରକାର ଲାଗିବ। ଆପଣ ଆକୁ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ଏଠି ଏଇ ଯେଉଁ ତେଲରେ ଆମେ 2 ଚାମଚ ଯେଉଁ ଘିଅ ମୁଁ ରଖିଥିଲି, ଆକୁ ଏବେ ଏଥିରେ ପକାଇଦେବା। ଏବେ କାଟିକି ରଖିଥିବା ପିଆଜ ଗୁଡ଼ାକ ଏଥିରେ ଏବେ ପକାଇ ଦେଉଛି। ଆକୁ ଭଲ ଭାବେ ଭାଜି ନେବା ପିଆଜଟି। ପିଆଜଟି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜଟି ଆମର ହେଇ ଆସିଲାଣି। ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ମୁଁ 2ଟା ପକାଇଦେଲି। ଏଠି ଅଦା ରସୁଣର ବଟାଟା ଯେଉଁ ରଖିଥିଲି, ସେଇଟା ମୁଁ ପକାଇ ଦେଉଛି। ୟାକୁ ଭଲ ଭାବେ ମିଶାଇ ନେବା। ଏବେ ଆକୁ ଭଲସେ ଟିକେ କଷି ନେବା। ଏବେ ଦେଖନ୍ତୁ, ଯେଉଁ 3ଟି ଟମାଟୋ ପ୍ୟୁରି ମୁଁ ରଖିଥିଲି ବାଟିକି, ସେଇଟା ମୁଁ ପକାଇ ଦେଉଛି। ଆକୁ ଏବେ ଭଲ ଭାବେ ଆମେ କଷିବା। ଏଠି ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ। ଲୁଣ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଠି 1 ଚାମଚ ନେଇଛି। ଆଉ ଚିକେନ୍ ମସଲା 3 ଚାମଚ। ଆକୁ ଭଲରେ ମିଶାଇ ଦେଲେ ମସଲାଟି ଏବେ ଆମେ ଭଲ ଭାବେ କଷିବା, ତା'ର ତେଲଟା ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ ତେଲ ସାଇଡ଼ରୁ ଟିକେ ଟିକେ ଛାଡ଼ି ଆସିଲାଣି। ଏଠି ମୁଁ 2 ଚାମଚ ଦହି ରଖିଥିଲି, ତାକୁ ଏବେ ପକାଇଦେଲି। ଦହିଟା ପକାଇଲା ପରେ ଆପଣ ସାଙ୍ଗେ ସାଙ୍ଗେ ଫେଣ୍ଟିବେ, ନହେଲେ ଦହିଟା ଫାଟିଯିବ। ତେଣୁ ତାକୁ ଏମିତି ଚଲେଇବେ। ଦେଖନ୍ତୁ ତାକୁ ଘୋଡ଼ଣୀ ଦେଇକି ଆମେ 2-3 ମିନିଟ୍ ଏମିତି କଷି ନେବା। ଦେଖନ୍ତୁ ମସଲାର ତେଲ ଗୁଡ଼ାକ ଛାଡ଼ି ଆସିଲାଣି। ମସଲାଟି ଦେଖନ୍ତୁ ଏବେ ମୋର ଯେଉଁ 1 କପ୍ କ୍ଷୀର ରଖିଥିଲି ସେଇଟା ମୁଁ ଏବେ ପକାଇଦେଲି। ଆଉ ତାକୁ ଭଲ ଭାବେ ମିଶାଇ ନେବା। ଏବେ ଟିକେ ଫୁଟିଲାଣି। ଦେଖନ୍ତୁ ତାକୁ ଘୋଡ଼ଣୀ ଦେଇକି ତାକୁ ଟିକେ ଛାଡ଼ିଦେବା କିଛି ସମୟ ପାଇଁ। ମସଲାଟି ବହୁତ ଭଲ ଦିଶିଲାଣି। ଦେଖନ୍ତୁ ତା'ର କଲର୍ଟା ଗୋଟେ ଡିଫରେଣ୍ଟ କଲର୍ ହେଲାଣି। ଏବେ ମୁଁ ଏଥିରେ 1.5 କପ୍ ପାଣି ଦେଇଦେଉଛି ଚିକେନ୍ ଗୁଡ଼ିକ ସିଝିବା ପାଇଁ। ତ ସେଥିପାଇଁ ମୁଁ 1.5 କପ୍ ପାଣି ଏଠି ନେଇଥିଲି। ତ ଏବେ ତରକାରୀଟା ଫୁଟିଲାଣି। ଏବେ ଚିକେନ୍ ଗୁଡ଼ାକ ଆମେ ଯେଉଁ ଭାଜିକି ରଖିଥିଲେ ସେଗୁଡ଼ାକ ଏବେ ପକାଇଦେବା। ଏବେ ଗୋଟି ଗୋଟି କରିକି ସବୁ ଚିକେନ୍ ଏଥିରେ ପକାଇଦେବି ଗ୍ରେଭିରେ। ଦେଖନ୍ତୁ ସବୁ ଚିକେନ୍ ଗୁଡ଼ାକ ମୁଁ ଏଥିରେ ପକାଇ ନେଇଛି। ଆଉ ଢାଙ୍କୁଣୀ ଦେଇକି ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଟା ଭଲ ଭାବେ ଫୁଟିଯିବ। ଦେଖନ୍ତୁ ଏଠି 1 ଚାମଚ ଗରମ ମସଲା ମୁଁ ପକାଇ ନେଉଛି। ତାକୁ ଭଲ ଭାବେ ମିଶାଇ ନେବା ଗରମ ମସଲାଟି। ଆପଣ ଆକୁ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣ ହୋଟେଲରେ ଯେଉଁ ଚିକେନ୍ ରେସିପି ଖାଉଛନ୍ତି ସେଗୁଡ଼ାକ ବି ଭୁଲିଯିବେ। ଦେଖନ୍ତୁ ଏବେ ଆକୁ ଆଗେ ମୁଁ ସର୍ଭିଂ ବାଉଲ୍କୁ କାଢ଼ି ନେଉଛି। ଦେଖନ୍ତୁ ଚିକେନ୍ଟି କେତେ ଭଲ ଭାବେ ସିଝି ଯାଇଛି, ତା ଗ୍ରେଭିଟା କେତେ ସୁନ୍ଦର ହେଇଛି। ଏଥିରେ କ୍ଷୀର ପଡ଼ିଥିବାରୁ ଏ ରେସିପିଟା ବହୁତ ଟିକେ ରିଚ୍ ଲାଗେ ଆଉ ବହୁତ ଟେଷ୍ଟି ଲାଗେ ପାଟିକୁ। ଏଇଟା ସାଧାରଣତଃ କାଶ୍ମୀର ଚିକେନ୍, ଯେହେତୁ କାଶ୍ମୀରର ଏଇଟା ଫେମସ୍ ଆଇଟମ୍, ତେଣୁ ଆପଣ ଥରେ ବନାନ୍ତୁ ଆଉ ଦେଖନ୍ତୁ କେମିତି ଆର ସ୍ୱାଦଟା ଆପଣଙ୍କୁ ଲାଗୁଛି। ଆଉ ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥାଏ। ରହୁଛି, ନମସ୍କାର।